ଦେଖନ୍ତୁ, ଆମେ 2006 ମସିହାରୁ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଓଡ଼ିଆ ମହୋତ୍ସବ ଆରମ୍ଭ କରିଛୁ। ଓଡ଼ିଆ ମହୋତ୍ସବର ଗୋଟେ ମୁଖ୍ୟ ଅଂଶ ହେଉଛି ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା, ଏବଂ 2006ରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଚଳିତ ବର୍ଷ 19 ବର୍ଷରେ ପହଞ୍ଚିଛି, ଉନବିଂଶ ବର୍ଷ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଯେଉଁଟା କାଳକ୍ରମେ ଅପସରି ଯାଉଛି ବା ଲୁଚି ଯାଉଛି, ନୂଆ ପିଢ଼ିଙ୍କ ନିକଟରେ ପହଞ୍ଚୁନାହିଁ, ତାକୁ ପୁଣି ଥରେ ଆଗକୁ ଆଣିବା। ଆପଣ ଝୋଟି ହଉ, ପିଠା ହଉ, ମୁରୁଜ ହଉ, ହୁଳହୁଳି ହଉ, ଶଙ୍ଖପୁଙ୍କା ହଉ, ପୁରାଣ ଆବୃତ୍ତି ହଉ, ପାରମ୍ପରିକ ସଙ୍ଗୀତ ହଉ, ବା ଗୋଟେ ଓଡ଼ିଆଣୀ ବେଶଭୂଷା ହଉ, ଏଇଭଳି ଯେଉଁ ବିଭାଗଗୁଡ଼ିକ ରହିଛି, ଏଗୁଡ଼ିକ ଧୀରେ ଧୀରେ ହଜିଯାଉଛି। ତେଣୁ ନୂଆ ପିଢ଼ିଙ୍କ ନିକଟରେ ତାକୁ ପହଞ୍ଚାଇବା ପାଇଁ ଗୋଟେ ଉଦ୍ୟମ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଓଡ଼ିଶା ସରକାର ଆମ ପ୍ରତି ବୈମାତୃକ ମନୋଭାବ ନେଉଛନ୍ତି, ଏବଂ ବିଶେଷ କରି ଚଳିତ ବର୍ଷ ଏକାମ୍ର ହାଟରେ ଆମେ ପ୍ରତିବର୍ଷ କରୁ, ଚଳିତ ଥର ବିନା କାରଣରେ ନିର୍ବାଚନ ଆଚରଣ ବିଧିର ନାଁ ନେଇ ଆମ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଗଲା। ଯେତେବେଳେ କି ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପରେ ସରକାର କାର୍ଯ୍ୟକ୍ରମ କରୁଛନ୍ତି, ଘରୋଇ ଲୋକ ବି କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ କୃଷି ଆଉ ହସ୍ତଶିଳ୍ପ ବିଭାଗର ଯିଏ ସଚିବ ଅଛନ୍ତି ଅରବିନ୍ଦ ବାବୁ, ଯିଏ ଜଣେ ଓଡ଼ିଆ ପ୍ରେମୀ ଭାବରେ ଲୋକ ତାଙ୍କୁ ଜାଣନ୍ତି, ସେ ସିଧାସଳଖ କହିଲେ ଆମେ ଆପଣଙ୍କୁ ଦେଇପାରିବୁନି, ଯେତେ ଅନୁରୋଧ କଲେ ବି ବନ୍ଦ କରାଗଲା। ମୁଁ ଧନ୍ୟବାଦ ଦେବି ସ୍କାଉଟ୍ ଗାଇଡ଼ର କର୍ତ୍ତୃପକ୍ଷଙ୍କୁ, ଶେଷ ମୁହୂର୍ତ୍ତରେ ଆମ ଅନୁରୋଧ ରଖି ସେ ଜାଗାଟିକି ଦେଲେ, ନହେଲେ କାର୍ଯ୍ୟକ୍ରମ ହୋଇପାରିନଥାନ୍ତା। ତେଣୁ ଆମେ ଏ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଉଦ୍ୟମ କରୁଛୁ, ସେ ଉଦ୍ୟମରେ ସରକାର ସାହାଯ୍ୟ କରିବା ପରିବର୍ତ୍ତେ ସରକାର ପ୍ରତିବନ୍ଧକ ସାଜୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଗୋଟେ ଦୃଢ଼ ମନୋବଳ ନେଇ ଯେଉଁମାନେ ଓଡ଼ିଆତ୍ୱକୁ ଭଲ ପାଆନ୍ତି ସେମାନଙ୍କର ସଦିଚ୍ଛା ନେଇ ଏ କାର୍ଯ୍ୟକ୍ରମ 19 ବର୍ଷ ହେଲାଣି ଚାଲିଛି। ଆସନ୍ତା ଓଡ଼ିଆ ନୂଆବର୍ଷ ବିଶୁବ ସଂକ୍ରାନ୍ତିରେ ଏ କାର୍ଯ୍ୟକ୍ରମ ଏଇଠାରେ ଶେଷ ହେବ। ଏ ବର୍ଷ ପାଖାପାଖି 65 ପ୍ରତିଯୋଗୀ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ପର୍ଯ୍ୟାୟରେ ଅଛନ୍ତି। ତା ଛଡ଼ା ଓଡ଼ିଆ ଶିଶୁ କିଶୋର ସ୍ୱାଭିମାନ ପ୍ରତିଯୋଗିତା ଯେଉଁଟା ହୁଏ, ଓଡ଼ିଆ ହସ୍ତାକ୍ଷର, ଓଡ଼ିଆ ଓଡ଼ିଶା ବିଷୟରେ ସାଧାରଣ ଜ୍ଞାନ, ଏବଂ ଓଡ଼ିଆ ସଙ୍ଗୀତ, ନୃତ୍ୟ, ଏ ବିଭାଗରେ ମଧ୍ୟ ପ୍ରତିଯୋଗୀମାନେ ରହିଛନ୍ତି, ଯେଉଁମାନେ ଛୋଟ ପିଲା। କିନ୍ତୁ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଯେଉଁଟା ମୁଖ୍ୟ କାର୍ଯ୍ୟକ୍ରମ, ସେଥିରେ ବୋଧହୁଏ 65 ପ୍ରତିଯୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ଏବଂ ଆମର ଯେଉଁ ପଞ୍ଜୀକରଣ ତ ସରିଯାଇଛି, ତେଣୁ ଆଉ ବଢ଼ିବାର ନାହିଁ। ତେଣୁ ଏତିକିରେ ଆମେ ଏ କାର୍ଯ୍ୟକ୍ରମକୁ, ଏଇ 65 ନେଇ ଏ କାର୍ଯ୍ୟକ୍ରମ ହେବ, ଏବଂ 65 ଭିତରୁ ଜଣେ ଶ୍ରେଷ୍ଠ ଓଡ଼ିଆଣୀ ବିବେଚିତା ହେବେ, ଯିଏକି ମଧୁ ଜୟନ୍ତୀର ପୂର୍ବ ସନ୍ଧ୍ୟା 27 ଦିନ ଯାହାଙ୍କୁ ସମ୍ବର୍ଦ୍ଧିତ କରାଯିବ। ତେଣୁ ଏ କାର୍ଯ୍ୟକ୍ରମ ମୋଟାମୋଟି ଭାବରେ ଓଡ଼ିଆତ୍ୱ ପ୍ରତି, ଓଡ଼ିଆ ପରମ୍ପରା, ଭାଷା ଓ ସଂସ୍କୃତି ପ୍ରତି ସମର୍ପିତ ଏକମାତ୍ର କାର୍ଯ୍ୟକ୍ରମ ବୋଲି ମୁଁ କହିବାକୁ ଚାହେଁ। କାରଣ ଏଠି ଗୀତ ନାଚ ସହିତ ମୁଖ୍ୟତଃ ଏହି ପରମ୍ପରାକୁ ନେଇ ଆମେ କାର୍ଯ୍ୟକ୍ରମଟି କରିଥାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।